ମୁଁ ସଂଗ୍ରାମ କେଶରୀ ସାହୁ ଛୋଟବେଳରୁ ଆମେ ଯେଉଁ କଲେଜ ଲାଇଫ୍ରୁ ଆମର ଯେଉଁ ଷ୍ଟୁଡେଣ୍ଟ ଆସୋସିଏସନ୍ ଥିଲା ଆମେ ଏମିତି ସୋସିଆଲ ଆକ୍ଟିଭିଟି କରୁଥିଲୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏମିତି ଗରିବ ଲୋକଙ୍କୁ ଫୁଡ଼ ଡିଷ୍ଟ୍ରିବ୍ୟୁସନ୍ ହେଉ କପଡ଼ା ଡିଷ୍ଟ୍ରିବ୍ୟୁସନ୍ ହେଉ ଆମେ ସବୁ ସୋସିଆଲ ୱାର୍କ କରୁଥିଲୁ ତ ଏଇ ଯେଉଁ ମନରେ ଥିଲା ଏଇଟା ତ ଏଇ ଏବେ ଯେଉଁ କୋଭିଡ଼ର ପ୍ୟାଣ୍ଡେମିକ୍ କଣ୍ଡିସନ୍ ଚାଲିଛି ଆମ ବାହାଘରକୁ ମେମୋରେବୁଲ୍ କରିବା ପାଇଁ ତ ଏମିତି ଗୋଟେ ପ୍ରୟାସ କରୁଛୁ ଏବେ ଯେଉଁ କୋଭିଡ଼ର କଟକଣା ଭିତରେ ତ ବାହାଘର ସେମିତି କିଛି ଆକ୍ଟିଭିଟି ହୋଇପାରୁନି ତ ଆମେ ଚାହୁଁଛୁ କି ଆମ ଖାଲି କିଣା ଗାଁ ମ ନୁହଁ ପୁରା ସମଗ୍ର ବିଞ୍ଝାରପୁରରେ ତ ଏମିତି ଆଉ ଲୋକଙ୍କୁ ସଚେତନ କରିବୁ କେମିତି ଏ ଯେଉଁ କରୋନାରୁ ଆମେ ମୁକୁଳିବୁ କେମିତି ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ କେମିତି ଏ ରୋଗ ଫର୍ଦର ଆଉ ଆଗକୁ ନ ବଢ଼ିବ ଏ ଯେଉଁ କ୍ରିସିଆଲ ମୁମେଣ୍ଟ ଅଛି ତାର କେମିତି ଏଇଠି ଏଣ୍ଡ ହେବ କେଉଁଠି କେଉଁଠି କଲେ ଆଜି କ'ଣ କ'ଣ ଦେଲେ ନା ଆଜି ତ ଆମେ ଲୋକଙ୍କୁ ସଚେତନ କଲୁ ଏ ବିଞ୍ଝାରପୁର ମେଡ଼ିକାଲ ଆମର ଯେଉଁ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତ ମାସ୍କ ସାନିଟାଇଜେସନ୍ ଡିଷ୍ଟ୍ରିବ୍ୟୁସନ୍ କଲୁ ଲୋକଙ୍କୁ ସଚେତନ କଲୁ ଆଜି ବି ଆଜି ଏଠି ଆମର ଭ୍ୟାକ୍ସିନେସନ୍ ଚାଲିଛି ଲୋକମାନେ ବି ସଚେତନ ଅଛନ୍ତି ତ ସେମାନଙ୍କୁ ଆଉ କେମିତି ସଚେତନ ହେବେ ସମସ୍ତେ ଭ୍ୟାକ୍ସିନେସନ୍ ନେବେ ସାନିଟାଇଜ୍ କରିବେ ନିଜ ମାନେ ଏ ଫର୍ଦର ଆଉ କେମିତି ଆଗକୁ ରୋଗ ଆଉ ଆଗକୁ ନ ବଢ଼ିବ ଆଜି ଆମର ଗୋଟେ ବିବାହର ମାନେ ବାହାଘରର ଆଜି ଗୋଟେ ମାନେ ମାନେ ଭଲ ଦିନ ଯଦି ଆମେ ଏଇ ଦିନକୁ ମେମୋରେବୁଲ୍ କରିବା ପାଇଁ ଏ ଯେଉଁ କରୋନା ସିଚୁଏସନ୍ରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଦେଶରେ ଯେଉଁଭଳି ଚାଲିଛି ସେଇଭଳି କେମିତି ଲୋକମାନେ ଟିକେ କିଛି ଶିଖିବେ ଆମର ଏଇ ପ୍ରୟାସଟା ଥିଲା ଯାହାଦ୍ୱାରା ଆମେ ଆସିକି ଏଠି ମାସ୍କ ଆଉ ସାନିଟାଇଜର୍ ବାଣ୍ଟିଲୁ ଏଇଆ ଠିକ ଥିଲା କି ଲୋକମାନେ ଟିକେ ସଚେତନ ହୋଇ ରୁହନ୍ତୁ ଏଇଥିପାଇଁ ଆମେ ଆସିକି ଅଛି ଏଇଟା ଇଚ୍ଛା ଥିଲା କି ଆମ ଆଜି ଗୋଟେ ନୂଆ ଜୀବନ ଆରମ୍ଭ ହେବ କି ଆମ ଜୀବନ ଯେମିତି ଆମେ ଚାହୁଁଛୁ ସୁଖରେ ଚାଲୁ ସେମିତି ସମସ୍ତେ ସୁଖରେ ରୁହନ୍ତୁ ଶାନ୍ତିରେ ରୁହନ୍ତୁ ସେଥିପାଇଁ ସମସ୍ତେ ଟିକେ ସଚେତନ ହୋଇ ରହିବେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ ମାସ୍କ ସାନିଟାଇଜର୍ ୟୁଜ୍ କରିବେ ସେଥିପାଇଁ ଆମେ ଏଥିପାଇଁ କି ଏସବୁ ଆଣିକି କଲୁ ଏଇଠିକି ଆଉ